ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା 9 ତାରିଖଠୁ ଆରମ୍ଭ ହୋଇ 13 ତାରିଖରେ ସରିବ। କିଛି ପକ୍ଷୀ ବିଶାରଦଙ୍କ ସହ ବନ କର୍ମଚାରୀମାନେ ସାମିଲ ହୋଇ ପକ୍ଷୀ ଗଣନା କରିବେ। ବିଶେଷକରି ଭିତରକନିକା ଜାତୀୟ ଉଦ୍ୟାନର ମଠ ଆଡ଼ିଆ, ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ ଏହି ପକ୍ଷୀ ଗଣନା କରାଯିବ। ଏସବୁ ସ୍ଥାନମାନଙ୍କରେ ଦେଶୀୟ ପକ୍ଷୀ ଗେଣ୍ଡାଳିଆ, ରାଣୀ ବଗ, ବଡ଼ ବଗ, ମଝିଆ ବଗ, ଦାବେଣ୍ଟିଆ, କାପରା ଖାଇ, ପାଣିକୁଆ, ଛୋଟ ବଗ ପ୍ରଭୃତି 10 ପ୍ରଜାତିର ଏହି ଦେଶୀୟ ପକ୍ଷୀ ଗୁଆ, ବନି, କେରୁଆ ପ୍ରଭୃତି ଗଛରେ ବସା ବାନ୍ଧି ଅଣ୍ଡା ଦେଇଛନ୍ତି। ଏହି ଦେଶୀୟ ପକ୍ଷୀମାନେ ବର୍ଷା ଋତୁ ଆରମ୍ଭରେ ଦେଶର କୋଣ ଅନୁକୋଣରେ ନିଜର ବଂଶ ବିସ୍ତାର କରିବା ପାଇଁ ଭିତରକନିକା ଆସିଥାନ୍ତି। ଏଠାରେ ସେମାନଙ୍କର ଉପଯୋଗୀ ଖାଦ୍ୟ ଯଥା ମାଛ, କଙ୍କଡ଼ା ଓ ପୋକଜୋକ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିବାରୁ ବର୍ଷା ଋତୁ ଆରମ୍ଭରେ ସେମାନେ ସେମାନଙ୍କର ବଂଶ ବିସ୍ତାର ପାଇଁ ଆସିଥାନ୍ତି ବୋଲି ଏନେ ସୂଚନା ଦେଇଛନ୍ତି ବନ ବିଭାଗ। ମୁଁ ପ୍ରଦୀପ ନାୟକ, ପରିବେଶ। ବର୍ତ୍ତମାନ ଯେଉଁ ଦେଶୀୟ ପକ୍ଷୀ ଗଣନା ହେବ, କ'ଣ ଆଶା ରଖିଛନ୍ତି? ଦେଶୀୟ ପକ୍ଷୀଙ୍କ ସଂଖ୍ୟା ବଢ଼ିବ ନା ନାହିଁ? ଆମେ ସମସ୍ତେ ପରିବେଶବିତମାନେ ତ ନିଶ୍ଚୟ ଆଶାବାଦୀ ଯେ ଏ ଭିତରକନିକାରେ ଚଳିତ ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି। ତେବେ ଇଏ ଆଶା ଆମେ ବିଭିନ୍ନ ରିପୋର୍ଟକୁ ଜାଣିପାରୁଛୁ, ଯଦିଓ ପକ୍ଷୀ ଗଣନା ଏପର୍ଯ୍ୟନ୍ତ ହେଇନାହିଁ। ପକ୍ଷୀ ଗଣନା ହେଲା ପରେ ତା'ର ପ୍ରକୃତ ରିପୋର୍ଟ ବାହାରିବ। କିନ୍ତୁ ପରିବେଶିକ ଯେଉଁ ପ୍ରକାର ଅସନ୍ତୁଳନତା ଦେଖାଯାଉଛି, ଯେଉଁ ଭିତରକନିକାରେ ପକ୍ଷୀ ସଂଖ୍ୟା ବଢ଼ିବ କି ନ ବଢ଼ିବ ତାହା ଏବେଠାରୁ କହିହେବ ନାହିଁ। ଆଉ ଯଦି ଭିତରକନିକାରେ ପକ୍ଷୀ ସଂଖ୍ୟା ବଢ଼ୁଛି ତାହେଲେ ଆମକୁ ଖୁସି ହେବା ପାଇଁ ପଡ଼ିବ ଯେ ଭିତରକନିକାର ଜୈବ ବିବିଧତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚୟ ପକ୍ଷୀମାନଙ୍କୁ ଆକୃଷ୍ଟ କରୁଛି, ଯାହାଫଳରେ ସେମାନେ ବହୁ ଦୂରରୁ ଆସୁଛନ୍ତି ଏବଂ ଏଥିମଧ୍ୟ ସେମାନଙ୍କର ପ୍ରଜନନ ସଂଖ୍ୟା ବଢ଼ୁଛି। ତେବେ ତାକୁ ନେଇ ଆମେ ପରିବେଶବିତମାନେ ଯେତିକି ଆଶାବାଦୀ ଅଛୁ, ଆମର ବିଶ୍ୱରେ ଯେମିତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ବିଭିନ୍ନ ପ୍ରକାର ରୁଷିଆ ୟୁକ୍ରେନ୍ ଯୁଦ୍ଧ, ହମାସର ଇସ୍ରାଏଲ ସହିତ ଯୁଦ୍ଧ, ଇଏ ଗୋଟେ ମଧ୍ୟପ୍ରାଚ୍ୟକୁ ଗୋଟେ ବିଷାକ୍ତ ପରିବେଶ କରିଛି, ଯେଉଁଟାକୁ ଦେଇକରି ପକ୍ଷୀମାନେ ଆସୁଛନ୍ତି ଦୂରରୁ, ସେମାନେ ହୁଏତ ଏହାଦ୍ୱାରା ଡାଇଭର୍ଟ ହୋଇପାରନ୍ତି। ତେଣୁ ଆଶା କରାଯାଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଭିତରକନିକାରେ କେତେ ପ୍ରକାର ପକ୍ଷୀ ଏବଂ କେତେ ସଂଖ୍ୟାର ପକ୍ଷୀ ବଢ଼ୁଛନ୍ତି।